ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30ରୁ ବଡ଼ ବର୍ଷା ହେବ। 4 ଦିନ ଧରି ସାରା ଓଡ଼ିଶାରେ ପ୍ରବଳ ଓ ଅତି ପ୍ରବଳ ବର୍ଷିବ। ଚାଷୀଙ୍କ ପାଇଁ ଆଶ୍ୱସ୍ତି, 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 4 ଦିନ ଧରି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଜୁଲାଇ 1 ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। କେନ୍ଦ୍ରୀୟ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଆହୁରି ମଧ୍ୟ ସ୍ପଷ୍ଟ କରାଯାଇଛି କି 28 ତାରିଖ ରାତିଠାରୁ କୋହଲା ପାଗ ରହିବ। କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ତେବେ 29 ତାରିଖ ରାତିଠାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର 1-2 ସ୍ଥାନରେ ପ୍ରବଳ ବର୍ଷା ହେବ, ଯାହାକି ପରବର୍ତ୍ତୀ ସମୟରେ ବଢ଼ିବ। ଜୁଲାଇ 3 ତାରିଖ ଯାଏ ଏହି ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଫ୍ରେଣ୍ଡସ୍, ଗତ 21 ତାରିଖରେ ମୌସୁମୀ ସ୍ପର୍ଶ କରିବା ପରେ ଉଭାନ ହୋଇଯାଇଛି, ବର୍ଷାର ଦେଖା ନାହିଁ। ଜୁନ୍ ମାସରେ ଓଡ଼ିଶାରେ ଯେତିକି ବର୍ଷା ହେବା କଥା ତାହା ହୋଇପାରି ନାହିଁ। ମୌସୁମୀ ଦୁର୍ବଳ ରହିବା ଯୋଗୁଁ ଜୁନ୍ 1-24 ତାରିଖ ସୁଦ୍ଧା ଓଡ଼ିଶାରେ 24% କମ୍ ବର୍ଷା ହୋଇଛି। ଗଜପତି ଜିଲ୍ଲାରେ 14% ଏବଂ ରାୟଗଡ଼ ଜିଲ୍ଲାରେ 52% କମ୍ ବର୍ଷା ହୋଇଛି। ଜୁନ୍ 28 ପରେ ପୁଣି ଥରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଅଛି। 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜଣାଯାଇଛି। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା କଥା ଯେ ମୌସୁମୀ ଛୁଇଁବାର କିଛି ଦିନ ଲାଗି ରହିବ ବର୍ଷା। ତେବେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବା ପରେ ବର୍ଷାର ପରିମାଣ ବଢ଼ିବ। 30 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ 29 ତାରିଖ ରାତିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହାକି ଜୁଲାଇ 2 ଅପରାହ୍ନ ଯାଏଁ ଲାଗି ରହିବ। 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଏହାପରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଲଘୁଚାପ ଚାଲିଯିବ ବୋଲି କୁହାଯାଉଛି। କିଛି ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ମୌସୁମୀ ବାୟୁରେ ଥିବା ଟ୍ରାପ୍ ଲାଇନ୍ ଏବେ ଉତ୍ତର ଆଡ଼କୁ ଯାଉଛି, ଯେଉଁଥିରେ ବର୍ଷାର ପରିମାଣ କମୁଛି। ଟ୍ରାପ୍ ଲାଇନ୍ ସ୍ୱାଭାବିକ ସ୍ଥିତିରେ ରହିଲେ ମୌସୁମୀ ବାୟୁ ଦେଶରେ ସକ୍ରିୟ ହୋଇଥାଏ। ଯେହେତୁ ଏହା ଉତ୍ତର ଏବଂ ହିମାଳୟ ପାଖାପାଖି ହୋଇଛି, ସେଥିପାଇଁ ବର୍ଷାର ପରିମାଣ କମିଯାଇଛି। ମୌସୁମୀ ଆସିବାରେ ବିଳମ୍ବ ହେବାରୁ ଜୁନ୍ ମାସରେ ବର୍ଷାର ପରିମାଣ କମିଛି। ତେବେ ଜୁଲାଇ ମାସରେ ବର୍ଷାର ପରିମାଣ ବଢ଼ିପାରେ। ଦେଶର ଅଧାରୁ ଅଧା ଅଞ୍ଚଳକୁ ମୌସୁମୀ ଛୁଇଁଛି, ଏହା ସତ୍ତ୍ୱେ ଦେଶରେ ଆଶାନୁରୂପ ବର୍ଷା ହୋଇନାହିଁ। ଜୁନ୍ 1-19 ମଧ୍ୟରେ ପ୍ରାୟ 84% କମ୍ ବର୍ଷା ହୋଇଥିଲେ ମଧ୍ୟ ଦୀର୍ଘମିଆଦୀ ହାରାହାରିଣ୍ୟଟ ପରିମାଣ 37% ହ୍ରାସ ପାଇଛି। ଆସନ୍ତା 29-30 ତାରିଖ ବେଳକୁ ଓଡ଼ିଶାରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି ଆଶା କରାଯାଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବର୍ଷାର ପରିମାଣ ବଢ଼ିପାରେ। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ବ୍ୟତୀତ ରାଜ୍ୟ ଅନ୍ୟ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ତାଳଚେର ରାଜ୍ୟର ସବୁଠାରୁ ତାପମାତ୍ରା 29.1 ଡିଗ୍ରୀ ରହିଥିଲା। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30ରୁ ବଡ଼ ବର୍ଷା ହେବ। 4 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।